ସୌମ୍ୟଙ୍କ ଆର୍ଟିକିଲ୍ ଆଟାକ୍ ପରେ ବିଜେଡ଼ିର କାଉଣ୍ଟର ଆଟାକ୍ ପାର୍ଟି ଠୁ ବୃତ୍ତି ଓ ମାଟିନାର କ୍ୟାପ୍ଟେନ୍ ମିଶ୍ରଙ୍କୁ ନିଶାନା କରିଥିଲେ ସୌମ୍ୟ। ବିଜେଡି ନେତା ଅନୁଭବ ପଟ୍ଟନାୟକ କହିଲେ ସୌମ୍ୟ ବାବୁ ହେଉଛନ୍ତି ସୁବିଧାବାଦୀ ରାଜନେତା, ସୌମ୍ୟ ମନ୍ତ୍ରୀ ନ ହୋଇପାରିବାରୁ ହତାଶ ହୋଇଛନ୍ତି। ସୌମ୍ୟଙ୍କ ଆର୍ଟିକିଲ୍ ହେଉଛି ନୈରାଶ୍ୟ ଓ ଅଙ୍ଗୁର କୋଳି ଖଟା ସଦୃଶ। ପାର୍ଟି ଯେହେତୁ ତାଙ୍କୁ ମନ୍ତ୍ରୀ କଲା ନାହିଁ ତେଣୁ ସେ ମାଟି କଥା କହୁଛନ୍ତି। ସୌମ୍ୟଙ୍କ ବିରୋଧରେ ବିଜେଡି ଅନୁଭବକୁ ମଇଦାନକୁ ଓହ୍ଲାଇଛି। ଅନୁଭବଙ୍କ ଟିକେଟ୍ କାଟି ବିଜେଡି ସୌମ୍ୟଙ୍କୁ କରିଥିଲା ଖଣ୍ଡପଡ଼ାରୁ ପ୍ରାର୍ଥୀ। ଆଳ ବ୍ୟକ୍ତିଗତ ଶତ୍ରୁତା ମାତ୍ର ଏଜେଣ୍ଡା ବିଜେଡି ବଡ଼ ପଣ୍ଡାଙ୍କର। ବିଗତ କିଛି ଦିନ ଧରି ବିଜେଡି ହେଭିୱେଟ୍ ସୌମ୍ୟ ବାବୁ ଆର୍ଟିକିଲ୍ ଆଟାକ୍ କରୁଛନ୍ତି। କିଛିଦିନ ପୂର୍ବରୁ ବିଜେଡି ସହଜ ସଫଳତା କାରଣରୁ ଅହଙ୍କାରୀ ହେବା ପରି କଡ଼ା ଶବ୍ଦ ବ୍ୟବହାର କରିଥିଲେ ସୌମ୍ୟ। ବିଜେଡି ବିଧାୟକମାନଙ୍କୁ ଆହ୍ୱାନ କରି କହିଥିଲେ ଛାତିରେ ହାତ ଦେଇ କୁହନ୍ତୁ କାହା ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପୂର୍ବ ପ୍ରତିନିଧି ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି ଜନବିରୋଧୀ ଆଖ୍ୟା ଦେବା ମୁଖ୍ୟମନ୍ତ୍ରୀଙ୍କୁ ହିଁ କାଠଗଡ଼ାକୁ ଟାଣିବା ସଦୃଶ ବୋଲି ସୌମ୍ୟ ପ୍ରକାରାନ୍ତରେ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।